ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତ ମୁଁ ଏବେ ଆସିକି ପହଞ୍ଚିଲି ମଣିକର୍ଣ୍ଣିକା ଘାଟରେ। ତ ମଣିକର୍ଣ୍ଣିକା ଘାଟ ମାନେ ବହୁତ ପବିତ୍ର ଜାଗା ସିଏ, ଯେଉଁଠିକି ମାଙ୍କର କାନଫୁଲ ହଜିଥିବାରୁ ବାବା ଭୋଲେନାଥ ଗଙ୍ଗା ନଦୀକୁ ଓହ୍ଲେଇଥିଲେ। ତ ସେତେବେଳେ ତାଙ୍କ ମଥାର ମଣି ହଜି ଯାଇଥିଲା। ତ ସେଥିଯୋଗୁଁ ଏ ଘାଟ ନାଁ ମଣିକର୍ଣ୍ଣିକା ଘାଟ ଦିଆଯାଇଛି। ତ ଏ ଘାଟରେ ପହଞ୍ଚିଲା ପରେ ମୁଁ ମୋ ନିଜକୁ ବହୁତ ଭାଗ୍ୟଶାଳୀ ମାନୁଥାଏ କି ଯାହା ହଉ, ଏତେ ପବିତ୍ର ଜାଗାରେ ମୁଁ ଆସିକି ପହଞ୍ଚି ପାରିଲି। ତ ମୋତେ ବିଶ୍ୱାସ ହିଁ ହେଉନଥାଏ, ମୁଁ ମଣିକର୍ଣ୍ଣିକା ଘାଟରେ ଆସିକି ପହଞ୍ଚିଛି। ଭଗବାନ କାଶୀ ମହାଦେବ ମୋ ଉପରେ ବହୁତ କୃପା କରିଛନ୍ତି। ମୁଁ ନିଜକୁ ବହୁତ ଧନ୍ୟବାଦ ଦେଉଥିଲି। ତ ମଣିକର୍ଣ୍ଣିକା ଘାଟ ପଟେ ପଶିକିନା ଆମେ ମାର୍କେଟକୁ ବାହାରୁଛୁ। ତ ଆକ୍ଚୁଆଲି ମୋର ବିଶ୍ୱନାଥ ଠାକୁରଙ୍କର କୌଣସି ପ୍ରକାରର ବି ଭିଡ଼ିଓ ମୁଁ କରିପାରିଲିନି, କାରଣ ମୋର ମୋବାଇଲଟା ବ୍ୟାଟେରୀ ଲୋ ସକାଶେ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିଯୋଗୁଁ ମୁଁ କରିପାରିଲିନି। ତ ବାଟରେ ଗଲାବେଳେ ମୋତେ ଗୋଟେ ଲସି ଦୋକାନ ଦେଖାଗଲା। ତ ସିଏ ଲସି ଗୋଟେ ପିଇଲି, ରାବୁଡ଼ି ଲସି, କ୍ରିମି ଲସି, ବହୁତ ସୁନ୍ଦର ଲାଗିଲା। ଲସିଟା ପିଇକିନା ଆମେ ସେଇଠୁ ବାହାରିଲୁ ବାହାରକୁ। ମେନ୍ ରୋଡ଼ ହେଇକିନା ଆମେ ଯିବୁ ଷ୍ଟେସନକୁ। ଷ୍ଟେସନରୁ ଯାଇକିନା ଆମେ ଅଯୋଧ୍ୟା ପାଇଁ ରାତି ରାତି ଅଯୋଧ୍ୟା ବାହାରିବୁ। ତ ସେଥିଯୋଗୁଁ ଆମେ ମାର୍କେଟ ହେଇକି ଯାଉଛୁ। ଇଏ ହେଲା ତାଙ୍କର ମାର୍କେଟ, ମଣିକର୍ଣ୍ଣିକା ଘାଟରୁ ମେନ୍ ରୋଡ଼କୁ ବାହାରିବା ପାଇଁ ବାଟଟା। ତ ଏଇଠି ମୁଁ ସୁଟ୍ କରି କରି ଯାଉଛି। ତ ମୋ ସାଙ୍ଗରେ ମୋ ସାନ ଭାଇଟା, ଯିଏ ମୋ ସହିତ ଯାଇଥିଲା, ସିଏ ବି ଅଛି। ତ ଆମେ କଥା ହେଇକି ଏଇଆ ଯାଉଛୁ କି ଆମେ କେମିତି ଜଲ୍ଦି ଜଲ୍ଦି ଯାଇକି ଷ୍ଟେସନରେ ପହଞ୍ଚିଗଲା, ତ ଆମେ ବନାରସ ଷ୍ଟେସନରେ କେମିତି ଯାଇକି ଜଲ୍ଦି ପହଞ୍ଚିଗଲେ ଆମେ ପୁଣି ବାହାରିବା ଅଯୋଧ୍ୟା। ତ ସେଥିଯୋଗୁଁ ଆମେ ବହୁତ ଜଲ୍ଦି ଜଲ୍ଦିରେ ବାହାରୁଛୁ, କାରଣ ଆମର ଚାରିଟା ଜାଗା ବୁଲିବାର ଅଛି। ତ ସେଥିଯୋଗୁଁ ଆମ ପାଖରେ ସମୟ କମ୍, କିନ୍ତୁ ବୁଲିବାର ଚାରିଟା ଜାଗା ଅଛି। ସେଥିଯୋଗୁଁ ଆମେ ଫଟାଫଟ ବୁଲିକିନା ଆମେ ବାହାରି ପଡ଼ିଲୁ। ବାହାରକୁ ଗଲାବେଳେ ଗୋଟେ ଏତେ ବଡ଼ ଲାଇନ୍ ଲାଗିଥାଏ ଯେ ମନ୍ଦିର ପାଖରୁ ବୋଧେ କମ୍ ସେ କମ୍ 8 କିଲୋମିଟର ପାଖାପାଖି। ତ ଏମିତି ଲାଇନ୍ ଲାଗିଛନ୍ତି, ଆମେ ସେଇଠୁ ଦେଖି ଦେଖି ଯାଉଥାଉ। ମୁଁ ବି କଥା ହେଇକି ଯାଉଥାଏ କି ଆରେ, ଏତେ ବଡ଼ ଲାଇନ୍ ଲାଗିଛି 8 କିଲୋମିଟର, ଏଇ ତ ମାନେ ବହୁତ ଟାଇମ୍ ହେଇଯିବ। ତ ଯାହା ହଉ, ଆମେ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆସିଲୁ। ତ ମୁଁ ବୁଲୁ ବୁଲୁ ବହୁତ କିଛି ଅଳିଆ ଆବର୍ଜନା ଉପରେ ନଜର ପଡ଼ିଲା। ତ ନଜର ପଡ଼ିଲା ପରେ ମୁଁ ଏଇଆ ଚିନ୍ତା କଲି, ମୁଁ କହିଲି, ଆମରି ଭାରତ, ଅଲଗା ଅଲଗା ରାଜ୍ୟରୁ ସିନା ଲୋକ ଆସିଛନ୍ତି, ଭାରତ ତ ଆମରି ନା, ଗୋଟିଏ ଭାରତ, ସୁନାର ଭାରତ। ତ ଲୋକ କ'ଣ କରୁଛନ୍ତି ନା, ନିଜ ରାଜ୍ୟ ତ ଯାହା ଅପରିଷ୍କାର ଅସନା କରୁଛନ୍ତି କରୁଛନ୍ତି, ତ ସେ ବନାରସ ରାଜ୍ୟକୁ ବି ମାନେ ଛାଡ଼ି ନାହାନ୍ତି। ସେ ବନାରସ କ'ଣ, ଆମ ଅଯୋଧ୍ୟା କ'ଣ କି ପ୍ରୟାଗରାଜ କ'ଣ, କୌଣସି ଜାଗାକୁ ଅପରିଷ୍କାର ଆବର୍ଜନା କରିବାର କୋଉଠି ବି ରୁଚି ରଖିନାହାନ୍ତି। ଆମ ଭାରତ ଲୋକଙ୍କୁ କ'ଣ ବି ଆଉ କହିବ? ତ ଆମରି ତ ମା, ଭଉଣୀ, ଭାଇମାନେ, ଆଉ କିଛି ତ କାହାକୁ କହିହେବନି। ପ୍ଲିଜ୍, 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 ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ କେବେ ବି ଅଲଗା ରାଜ୍ୟକୁ ଯାଇକି ଅସନା ଅପରିଷ୍କାର କରନ୍ତୁନି। ଏଇଟା ବହୁତ ଆମ ଭାରତର ହିଁ ନାଁ ଖରାପ ହେଉଛି, ଆଉ କାହାର ନୁହଁ। ତ ଯଦି ଆପଣମାନଙ୍କୁ ମୋ କଥା କିଛି ଖରାପ ଲାଗିଥିବ, ତ ସେଥିପାଇଁ ସରି। ତ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।